ବାହାରିଲୁ ବେ ନନା ଆଇଫୋନ ର ନୂଆ କଭର ଆଣିବା ପାଇଁ। କଭର ଆଣିବା ପାଇଁ ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଆଉ ଗୋଟେ ତଳକଟା ଭଡ଼କଟା ବ୍ଲଗକୁ। ଆଜି ଆମେ ଯାଉଛୁ କୁସୁମାର ଗୋଟେ ନୂଆ ମେଳା ପଡ଼ିଛି। ଯେହେତୁ ଆମ ମାମୁଁ ଘରଟା ସେ ପାଖରେ, ସେଥିପାଇଁ ଆମେ ସେ ମେଳାଟାକୁ ଆଜି ଦେଖିବା ପାଇଁ ଯାଉଛୁ। ନନା, ମୁଁ ଆଉ ମା ଗୋଟେ ଗାଡ଼ିରେ ଆସିଛୁ, ବାପା ଆଉ ଗୋଟେ ଗାଡ଼ିରେ ଆସିଛନ୍ତି। ବାକି ଆମ ଏଥିରେ ପ୍ରାୟ ଜମି ରୁଆ ସରିଲାଣି। ଆପଣ ସିଆଡ଼େ ରୁଆ ରୁଇ କ'ଣ କେମିତି ଚାଲିଛି କହିବେ। ମା ତୋତେ କ'ଣ କେମିତି ଲାଗୁଛି ମେଳାକୁ ଯାଉଛୁ? ତତେ ନନା? ମତେ ତ ବହୁତ ଭଲ ଲାଗୁଛି। ଓହୋ, ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଲୁଣି। ଦେଖିଲା ପେଟ୍ରୋଲ ପମ୍ପରେ କେହି ନାହାନ୍ତି ଦେବା ପାଇଁ ତେଲ। ଏବେ ହର୍ନ ମାରୁଛୁ, ଆସିବେ ବୋଧେ। ହେଲେ ଭାଇ ତାଙ୍କର ଆଇଲେ ଦୌଡ଼ି ଦୌଡ଼ି। ଏବେ ଆମେ ତେଲ ଟାଙ୍କିରେ ତେଲ ଫେଲ ପକେଇକି ବାହାରିଲୁ। ଏବେ ଡାଇରେକ୍ଟ ଆପଣଙ୍କ ସହିତ ଦେଖା ହବ ଯାଜପୁର। ଆମେ ଏବେ ଆସିକି ମାମୁଁ ଘରେ ପହଞ୍ଚି ଯାଇଥିଲୁ। ପହଞ୍ଚିକି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ମାମୁଁ ଘର ପାଖରୁ ଯେଉଁଟା ଦେଖାଯାଉଛି। ବାକି ସାଙ୍ଗମାନେ ଆମର ଏଇଠୁ ଗୋଟେ ବଡ଼ ଶିବଟା ଦେଖାଯାଉଛି। ଏଇଟା ପୁରା ଫ୍ରଣ୍ଟରୁ ଦେଖନ୍ତୁ, ପୁରା ଏଇଠୁ ପୁରା ଦେଖାଯାଉଛି ତାଙ୍କ ମୁଣ୍ଡ। ଯିବା ପୂର୍ବରୁ ଏଠି ମୋତେ ମାମୁଁ କହିଲେ କି ନଈରେ ପାଣି ବଢ଼ିଯାଇଛି, ସେଥିପାଇଁ ଆମେ ଆସିଥିଲୁ ପାଣିଟା କେତେ ବଢ଼ିଛି ଦେଖିବା ପାଇଁ। ଦେଖନ୍ତୁ ମାନେ ପାଣି ପାଖାପାଖି ମାନେ ଉପରକୁ ବଢ଼ିଯିବା ଭଳିଆ ହେଇଗଲାଣି ପାଣି। ବହୁତ ବେଶୀ ଏତକ ବଢ଼ିଯାଇଛି। କାଉରିଆ ମାନେ ପାଣି ସେଠି ଉଠାଉଛନ୍ତି, ଜୁମ୍ କରିକି ଦେଖୁଛି ରୁହନ୍ତୁ। ମୋତେ ତ ବହୁତ ଡର ଲାଗୁଛି ପାଣି ଉଠିଲା, କିନ୍ତୁ କାଉରିଆ ଭାଇକି ମାନିବାକୁ ପଡ଼ିବ, ପାଣି ଉଠାଉଛନ୍ତି ବହୁତ ସାହସ କରିକି। ଆମେ ଏବେ ଅଛୁ ଡ୍ୟାମ୍ ଉପରେ, ଯେଉଁଟା କି ବନିଛି ଏବେ ନୂଆ ଡ୍ୟାମ୍, ତାପରେ ଆମେ ଏବେ ଅଛୁ। ବହୁତ ଜୋରରେ ପାଣି ସୁଅ ଯାଉଛି। ଭିଡ଼ିଓରେ ଆପଣ ଜାଣିପାରୁନଥିବେ, କିନ୍ତୁ ବହୁତ ଜୋରରେ। ମାନେ ଆମେ ଆସି କୁସୁମା ପାଖରେ ପହଞ୍ଚି ସାରିଲୁଣୁ। ଏଠି ପୁରା ମା, ଏଠି ନନା ଗାଡ଼ି ପାର୍କିଂ କରୁଛି। ନା ମୀନା ବଜାରକୁ ଆସି ତୋର କେମିତି ଲାଗୁଛି? ବଢିଆ ଲାଗୁଛି ବା। ସେ ବ୍ରେକ୍ ଡ୍ୟାନ୍ସ ଚଲିଲେ ବସିବି ବୋଲି ଭାବୁଛି। ଏକୁଟିଆ ବସିବୁ, ମୋତେ ବସିବୁନି। ତୁ ବା ବସିବୁ। କେତେ ଟଙ୍କା ସେଠି ବ୍ରେକ୍ ଡ୍ୟାନ୍ସ? 150 ଟଙ୍କା। 150 ଟଙ୍କା ଜଣକା। ପୁରା ସବୁ ପ୍ରକାର ଦୋଳି ପଡ଼ିଛି। ତା ସହିତ ଏଠି ବି ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି, ଯେଉଁଗୁଡ଼ା ଆପଣମାନେ କିଣିପାରିବେ। ସେଠି ବହୁତ ହି ବଢ଼ିଆ ବଢ଼ିଆ ଦୋଳି ପଡ଼ିଛି, ଯେଉଁଟାକି ଆମେ ଏବେ 2 ଜଣ ଖେଳିବାକୁ ଯାଉଛୁ। କ'ଣ କେମିତି ଲାଗିଲା? ପୁରା ବେକାର, ପଇସା ୱେଷ୍ଟେଡ୍, ଯୋଉ କହନ୍ତିନି ପଇସା ବର୍ବାଦ, ସେଇଆ ପୁରା। ଏଠି 60 ଟଙ୍କାରେ କିଛି ଲାଭ ନାହିଁ। ମେଳାକୁ ଯାଉଛନ୍ତି ଯଦି ଫନ୍ ଏଣ୍ଟରଟେନମେଣ୍ଟ ପାଇଁ ଦୋଳିରେ ବସିବେ, ନହେଲେ କୌଣସି କାମ ନାହିଁ। ଟିକେ ସମୟ ବୁଲେଇ ଓହ୍ଲେଇ ଦଉଛନ୍ତି, କହିଲା ବେଳକୁ ତତେ ମଜା ଲାଗିଲା କି ନାହିଁ? ମଜା ତ ଲାଗିଲା, କିନ୍ତୁ ପଇସା ତ ବର୍ବାଦ ହେଇଗଲା। 60 ଟଙ୍କା ତୋ ହାତ ଯାଇନି, ମୋ ହାତ ଯାଇଛି। ଏଠି ସବୁ ବିଭିନ୍ନ ପ୍ରକାର ଆଇଟମ୍ ମିଳୁଛି, ମସାଜର ଆଉ ସବୁ ଅଲଗା ଅଲଗା ଆଇଟମ୍ର। ଏଇଟା ତ ଦେଖିଲେ ଭଲ ଲାଗୁଛି। ଭଲ ମେଳା, କିନ୍ତୁ ବ୍ୟକ୍ତିଗତ ଜିନିଷ କିଛି ନାହିଁ, ଖାଲି ଯାହା ଫନ୍ ଏଣ୍ଟରଟେନମେଣ୍ଟ ପାଇଁ ଠିକ୍ ନା କ'ଣ ନା? ନା ଏଠି ତୋତେ କ'ଣ ଭଲ ଲାଗିଲା? କିଛି ଭଲ ଲାଗୁଛି ସାଙ୍ଗମାନେ? ଆମକୁ ତ ମେଳା ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ନା। ଆପଣମାନେ ଆଇଲେ, ଆପଣ ଦେଖିବେ କ'ଣ କେମିତି ଲାଗୁଛି ଆଉ। ନା ତତେ ଭଲ ଲାଗିଲା? ତତେ ନନା ଭଲ ଲାଗିଲା? ମାନେ ଯିବା ପୂର୍ବରୁ କିଛି ଖାଇ ଦେଇଥିଲୁ। ନନା ଶୋର୍ମା ଖାଇବ ବୋଲି କହିଥିଲେ, ସେଥିପାଇଁ ଆସିଥିଲୁ। ଶୋର୍ମା ଖାଇବୁ? ହଁ, ଖାଇବୁନୁ? ଆଉ ମା ଖାଇବ? ତୁ ମା ଶୋର୍ମା ଖାଇବୁ? ହଁ, ଆସିକି ପହଞ୍ଚିଗଲୁ ଘରେ। ବାକି ମିନି ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ବାଇ ବାଇ, ଜୟ ଜଗନ୍ନାଥ।